ନ୍ୟୁୟର୍କରେ ଫ୍ୟାନ୍ମାନଙ୍କ ପାଇଁ ନିହା ନମନ ଫିଲ୍ମସ୍ ତରଫରୁ ଭେଟି। ଅଲିଉଡ୍ର ବଡ଼ ବଜେଟ୍ରେ ନିର୍ମିତ ହୋଇଛି ସର୍ଟ ମୁଭି ଜାନିଆ। ହୋଟେଲ୍ ସାଣ୍ଡି ଟାୱାରରେ ଏହି ସର୍ଟ ମୁଭିର ରିଲିଜ୍ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଜାନିଆର କଳାକାର ଟେକ୍ନିସିଆନ୍ଙ୍କ ସମେତ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ଥିବା ଅନେକ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି ଏହି ମ୍ୟୁଜିକାଲ୍ ସର୍ଟ ମୁଭିରେ ଚଳଚ୍ଚିତ୍ରର ସମସ୍ତ ପ୍ରକାର ବୈଶିଷ୍ଟ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଯେଉଁ ବଜେଟ୍ରେ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି ତାଠାରୁ ବହୁ ଅଧିକ ବଜେଟ୍ରେ ନିର୍ମାଣ ହୋଇଛି ଏହି ସର୍ଟ ମୁଭି। ଚଳଚ୍ଚିତ୍ର ପରେ ଏହି ସର୍ଟ ମୁଭିକୁ ଲୁକ୍ ଦେବା ପାଇଁ ପ୍ରଯୋଜକ ଲିପୁ ବାବୁ ଓ ସିପୁ ବାବୁ କୌଣସି ଉଣା ରଖିନାହାନ୍ତି। ଅବଶ୍ୟ ଏହା ଏକ କ୍ଷୁଦ୍ର ଫିଲ୍ମ ହେଲେ ଏହି ସର୍ଟ ମୁଭିର ବିଭିନ୍ନ ଅଙ୍ଗ ଅର୍ଥାତ୍ ସଙ୍ଗୀତ କାହାଣୀ ଅଭିନୟ ଆଦିକୁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ତେବେ ଜାନିଆର ଲିଡ୍ ରୋଲ୍ରେ ଅଛନ୍ତି ସୁବାଶିଷ ଶର୍ମା ଓ ପୁନମ ମିଶ୍ର। ଏହି ରୋମାଣ୍ଟିକ୍ ଯୋଡ଼ି ଦର୍ଶକଙ୍କ ପ୍ରଥମ ପସନ୍ଦ ପାଲଟିଥିବା ବେଳେ ଜାନିଆରେ ସେମାନେ ଭିନ୍ନ ଭୂମିକାରେ ନଜର ଆସିଛନ୍ତି। ଏହି ସର୍ଟ ମୁଭିର ଖଳନାୟକ ଭୂମିକାରେ ଅଛନ୍ତି ଧାରାବାହିକର ଜଣାଶୁଣା ନିର୍ଦ୍ଦେଶକ ଫେମ୍ ଅଭିନେତା ମିହିର ସ୍ୱାଇଁ। ସେ ଏକ ନୂଆ ଗେଟ୍ଅପ୍ରେ ନଜର ଆସିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କ୍ରିଷ୍ଣା କର ଓରଫ କେକେ। 15 ମିନିଟ୍ ଅବଧି ବିଶିଷ୍ଟ ଏହି ମ୍ୟୁଜିକାଲ୍ ସର୍ଟ ମୁଭିରେ ଅଛି ଲଭ୍, ରୋମାନ୍ସ, ଡ୍ରାମା, ଆକ୍ସନ୍, ସସ୍ପେନ୍ସ ଓ ଇମୋସନ୍। ତେବେ ଏହି ମୁଭି ପାଇଁ ଟିମ୍ ସବୁ ପ୍ରକାର ପ୍ରଚେଷ୍ଟା କରିଥିବା ବେଳେ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ସମସ୍ତଙ୍କୁ ନମସ୍କାର, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନଥିଲେ ଆମେ ଏଇ ଜାଗାରେ ବୋଧହୁଏ ପହଞ୍ଚିପାରିନଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଲିପୁ ବାବୁ, ସିପୁ ବାବୁ, ଯିଏ ଏତେ ବଡ଼ ପ୍ରୟାସ କରିଛନ୍ତି ଆଉ ମୋ ଉପରେ ଭରସା କରିକି ଏତେ ବଡ଼ ପ୍ରୋଜେକ୍ଟ ଗୋଟେ କରିବେ ବୋଲି ଚିନ୍ତା କରିପାରିଲେ ଆଉ କଲେ ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ NN ଫିଲ୍ମସ୍କୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସେଇଠି ହିଁ ଆପଣ ଆମ NN ଫିଲ୍ମସ୍ର ସବୁଯାକ ଏଣ୍ଟରଟେନମେଣ୍ଟ ଜିନିଷ ଦେଖିପାରିବେ। ଗୋଟେ ଭଲ କାମ କରିବାର ଚେଷ୍ଟା, ଇଟ୍ସ ଏ କମ୍ପ୍ଲିଟଲି ଟିମ୍ ୱାର୍କ। ମୁଁ ମୋ ଟିମ୍ମାନଙ୍କ ସହିତ ଟିମ୍କୁ ନେଇକି କାମ କରିଛି, ସମସ୍ତେ ଭଲ କାମ କରୁଛନ୍ତି। ସବୁଯାକ ଆମର ଆର୍ଟିଷ୍ଟ ମଣ୍ଟୁ ବାବୁ, ପୁନମ ମ୍ୟାଡ଼ାମ, ମିହିର ଭାଇ, ରଞ୍ଜିତ ଦାଦା, ଆମ କ୍ୟାମେରାମ୍ୟାନ୍ ଲିଟୁ ଭାଇ, ଏଡିଟର ପିଣ୍ଟୁ, ଆମର ଯେ BGM ସ୍କୋରିଂ ଅନୁରାଗ, ମ୍ୟୁଜିକ୍ ସୁଶୀଲ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତେ ସମସ୍ତଙ୍କ ଜାନ ଲଗେଇ ଖଟିଛନ୍ତି। ଜାନିଆ ଖାଲି ମ୍ୟୁଜିକାଲ ଭିଡ଼ିଓ ନୁହେଁ, ଇଟ୍ସ ଏ ମ୍ୟୁଜିକାଲ ସର୍ଟ ଫିଲ୍ମ, ନିୟର ଆବାଉଟ 15 ମିନିଟ୍ସର ଗୋଟେ ଫିଲ୍ମ। ଏଇଟା ଖାଲି ଗୀତ ବେଷ୍ଟ ନୁହଁ, ଏଇଟା ଷ୍ଟୋରୀ ବେଷ୍ଟ ଗୀତକୁ ନେଇ କରିକି ଗୀତକୁ ନେଇକି ଗୋଟେ ଷ୍ଟୋରୀ ବେଷ୍ଟ ତିଆରି ହେଇଛି, ଗୋଟେ କାହାଣୀ ତିଆରି ହେଇଛି, ଗୋଟେ ପିଓରଲି ଲଭ୍, ଟ୍ରାଜିକ୍ ଲଭ୍ର କାହାଣୀ। ଏବଂ ମୁଁ କରିଛି ବୋଲି କହୁନାହିଁ, ଯେତେ ପ୍ରକାର ଯେତେ ମୁଁ ଅନ୍ତତଃ ଦେଖୁଛି କି ହେଇଛି ବର୍ତ୍ତମାନ ସୁଦ୍ଧା ଏ ମ୍ୟୁଜିକାଲ ଭିଡ଼ିଓ, ତାଠୁ ଏଇଟା ଏକଦମ ଭିନ୍ନ ଧରଣର। ଆପଣମାନେ ନିଜେ ଦେଖିଲେ କହିପାରିବେ ଏହା କେମିତି ସ୍ୱତନ୍ତ୍ର ଆଉ କେମିତି ଭିନ୍ନ। ତନୁବର୍ଷର ଅନେକ ଅନେକ ଅଭିନନ୍ଦନ। ମୁଁ ବହୁତ ଖୁସି ଅଛି ଜାନିଆ, ଆମେ ଗୋଟେ ଭଲ ମ୍ୟୁଜିକାଲ ସର୍ଟ ଫିଲ୍ମ, ଗୋଟେ 15 ମିନିଟ୍ର ଫିଲ୍ମ, ଆଉ ବହୁତ ଭଲ ମେକିଂ ହେଇଛି, ତ ରିଲିଜ୍ ହେଉଛି, ଏକ୍ସାଇଟମେଣ୍ଟ ବହୁତ ଅଛି, ବହୁତ ଭଲ କାମ ହୋଇଛି, ବହୁତ ବଡ଼ ଇକ୍ୱିପମେଣ୍ଟ ୟୁଜ୍ ହେଇଛି, ଆଣ୍ଡ ଗୋଟେ ହାଇଏଷ୍ଟ ବଜେଟ୍ର ଆଜି ଯାଏଁ ଯେତିକି ମାନେ ମ୍ୟୁଜିକାଲ ସର୍ଟ ଫିଲ୍ମ ଥିଲା ତ ହେଇଛି, ଆଉ ତା'ର ଗୋଟେ ମୁଁ ପାର୍ଟ, ତ ବହୁତ ଖୁସି ଲାଗୁଛି। ଥ୍ୟାଙ୍କ ୟୁ କହିବି ପ୍ରଡ୍ୟୁସର ଲିପୁ ବାବୁ, ସିପୁ ବାବୁ, ଆମ ଡାଇରେକ୍ଟର ଅଛନ୍ତି କେକେ, ଆଣ୍ଡ କୋ ଆର୍ଟିଷ୍ଟ ପୁନମ, ମିହିର ସାର୍, ରଞ୍ଜିତ ସାର୍, ଆଉ ଯେତିକି ବି ଟିମ୍ରେ ଅଛନ୍ତି ସମସ୍ତେ ଥ୍ୟାଙ୍କ ୟୁ କହିବି। ମୁଁ ଆର ଗୋଟେ ପାର୍ଟ, ବହୁତ ଖୁସି ଲାଗୁଛି ମୋତେ। ସମସ୍ତଙ୍କୁ ଫାର୍ଷ୍ଟ ହ୍ୟାପି ନ୍ୟୁ ୱିଶ୍ କରିବାକୁ ଚାହିଁବି। ଆଣ୍ଡ ଯେଉଁ ଟାଇଟଲ୍ଟା ଆପଣ ମୋତେ କହିଲେ ନା ଜାନିଆ କଲାଣି ଛାନିଆ, ଆକ୍ଚୁଆଲି ମୋତେ ଏଇଟା ଶୁଣିଲା ପରେ ଗୋଟେ ବୁଝଟା ବାସି ହେଉଛି କି ଆକ୍ଚୁଆଲି ଜାନିଆ କଲାଣି ଛାନିଆ। ସବୁଆଡ଼େ ମୁଁ ଯୁଆଡ଼େ ବି ଯାଉଥିଲେ ଏଭ୍ରିବଡି ଇଜ୍ ଆସ୍କିଂ ମି ଦ ସେମ୍ କ୍ୱେଶ୍ଚିନ୍ କି ଜାନିଆର କ'ଣ ରେସ୍ପନ୍ସ, ଜାନିଆ କେମିତି କ'ଣ ସୁଟ୍ ହେଲା, ବିକଜ୍ ଏଇଟା ଗୋଟେ ହାଇପ୍ କ୍ରିଏଟ୍ କରିଦେଇଛି ଆଣ୍ଡ ଏଭ୍ରିବଡି ଇଜ୍ ଲାଇକ୍ ଭେରି ଏକ୍ସାଇଟେଡ୍ କି କ'ଣ କେମିତି ହେଉଥିବ, କ'ଣ ହେଉଥିବ ସବୁ ଜାଣିବା ପାଇଁ। ଆଣ୍ଡ ଡେଫିନେଟ୍ଲି କହିବି ଯେ ସୁଟ୍ ଯେତେବେଳକୁ ବି ଆମର ହେଇଥିଲା ୱି ଅଲ୍ ୱେର୍ ଭେରି ଏକ୍ସାଇଟେଡ୍ କି ଗୋଟେ ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ, ଗୋଟେ ମ୍ୟୁଜିକାଲ୍ ସର୍ଟ ଫିଲ୍ମ ହେଉଛି ଆଣ୍ଡ ଏତେ ବଢ଼ିଆ ଷ୍ଟାର୍ କାଷ୍ଟ, ମଣ୍ଟୁ ଭାଇ ଅଛନ୍ତି, ମିହିର ସାର୍ ଅଛନ୍ତି, କେକେ ଭାଇ ନିଜେ ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ଦେଇଛନ୍ତି, ଆଣ୍ଡ ଲିପୁ ଭାଇ, ସିପୁ ଭାଇ, ନିହା ନମନ ଫିଲ୍ମସ୍କର ଏଇଟା ଯେଉଁ କ୍ରିଏସନ୍ ଏଇଟା ବହୁତ ବଢ଼ିଆସେ ଆମେ ସୁଟ୍ କରିଛୁ ଆଣ୍ଡ ବହୁତ ଆରାମସେ ଆମେ ସୁଟ୍ କରିଛୁ। ସୋ ୟୁ ଅଲ୍ ଆର୍ ଭେରି ଏକ୍ସାଇଟେଡ୍, କାରଣ ଆମେ ସୁଟ୍ ବେଳେ ହିଁ ଆମେ ଜାଣିଥିଲୁ କି ଏତେ ଯେହେତୁ ଏତେ ମେହନତ କରିଛୁ ଆଉଟପୁଟ୍ଟା ଭଲ ହିଁ ବାହାରିବ। ସୋ ଆଇ ଏମ୍ ରିଏଲି ଏକ୍ସାଇଟେଡ୍ ଆଣ୍ଡ ଆଜି ଯେଉଁ ଲଞ୍ଚିଂ ପାର୍ଟି ଅଛି ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ କି ବହୁତ ହି ଭଲ ହେଇଥିବ ଆଣ୍ଡ ପିପୁଲ୍ ବି ରିଏଲି ଲାଇକ୍ ଆଣ୍ଡ ଆପ୍ରିସିଏଟେଡ୍। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।